ଫ୍ରେଣ୍ଡସ୍, ମୁଁ ହେଉଛି ରଞ୍ଜିତ, ଆପଣମାନଙ୍କ ନନ୍ଦିତା ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ଆଜି ନାଇଟ୍ ଡ୍ୟୁଟିରେ ଆସିଛି। ମୋର ନାଇଟ୍ ଡ୍ୟୁଟି ଥିବାରୁ ଏଇ ହେଉଛି ବାଲେଶ୍ୱର ସବାରାମପୁର, ଏଇଠି ମୁଁ ନାଇଟ୍ ସିଫ୍ଟ କରୁଛି ଡ୍ୟୁଟିରେ। ଇଏ ହେଉଛି ବାଲେଶ୍ୱର ଇଲେକ୍ଟ୍ରିକ୍ ଅଫିସ୍, ଯାହାକି ଟାଟା ପାୱାରରେ ଯାଉଛି। ଇଏ ଟାଟା ପାୱାର ଇଲେକ୍ଟ୍ରିକ୍ ଅଫିସ୍, ଯେତିକି ଭଙ୍ଗା ରୁଜା କବାଡ଼ିଆ ମାଲ ସବୁ ଏଇଠି ରହିଛି। ଏଟାକୁ ଆମେ ଜଗିକି, ଆମର ଡ୍ୟୁଟି ହେଉଛି ଏଇଠି ଜଗିକି ରହିବା। Ain't they really the end? Just so like a stranger, so far away from me. You said you're running for me, but I managed faster. Baby, don't be sorry. ଆପଣମାନେ ଦେଖିଲେ, ଇଏ ହେଉଛି ସେଇ ଭାଙ୍ଗା ଧଦୁଡ଼ା ମାଲ, ଯାହାଫଳ ଇଏ କିଛି କାମକୁ ନୁହେଁ, କିନ୍ତୁ ଏହାକୁ ଜଗିବାର ଆମ ଡ୍ୟୁଟି ଅଛି। ଯିଏ ଗୋଟେ ନେଇ ପଳାଇବ, ଆମ ନାଁରେ ଏଇଟା କେସ୍ ହେଇଯାଇପାରେ, କାହିଁକିନା ଆମେ ଏଠିକା ସିକ୍ୟୁରିଟି ଅଛୁ। ଆଜି ରାତିରେ ବହୁତ ଭଲରେ ଡ୍ୟୁଟି କରିବା ପାଇଁ ପଡ଼ିବ। ଦେଖାଯାଉ ଭାଇ, କେମିତି ମୁଁ ଆଜି ରାତିଟା କଟୁଛି ଏଇଠି। ଆଉ କିଛି ବି ହେଇପାରେ ଭାଇ। ଭାଇମାନେ, ମୁଁ ଭିତରେ ବସିଥିଲି, କିଛି ଗୋଟେ ସାଉଣ୍ଡ ମୋତେ ଶୁଭାଗଲା। ମୁଁ ସେଇ ଆସିଲି ସେଥିପାଇଁ ଘୁରିକି ଦେଖିବା ପାଇଁ କିଛି ଇଏ ହେଉଛୁ। ଆସିଲା ପରେ ଦେଖାଯାଉଛି ସେପଟେ କିଏ କୁକୁର କାନ୍ଦିଲା ଭଳିଆ ଶବ୍ଦ ହେଉଛି। ତଥାପି ଡର ତ ଟିକେ ଲାଗୁଥିବ ରାତିର, ମାନେ ସେଇଟା ତ ନିହାତି ଡର ଲାଗୁଥିବ, ଚୋର ହଉ କି ଭୂତ ହଉ। ପୁଣି ଆଜି ରାତିଟା ପୁରା ମୋତେ କେନେ ଆଜି ବହୁତ ଫିଲିଂ ଅଲଗା ଅଲଗା ଆସୁଛି, କାହିଁକି ଏଇଟା ଅଲଗା ଜାଗା ଡ୍ୟୁଟି କରୁଛି, ମୁଁ କିଛି ଜାଣିନି ୟା ବିଷୟରେ। କ୍ୟା କିସ ହେବ କେଜାଣି, କିଛି ବୁଝିପାରୁନି। ହାଇ ଫ୍ରେଣ୍ଡସ୍, ସବୁଆଡ଼େ ବୁଲି ବୁଲା ସାରିକି ଆମେ ଟିକେ ଭିତରେ ଆସି ବସିଛେ ଫ୍ୟାନ୍ରେ, କାହିଁକି ନା ଆମକୁ ବହୁତ ଗରମ ଲାଗୁଛି। ଆଜି ନାଇଟ୍ରେ ବହୁତ ଗରମ ପଡ଼ିଛି। ବର୍ଷା ବି ଟିକେ ହେଉନାହିଁ। ସନ୍ଧ୍ୟାବେଳେ ଟିକେ ଟିକେ ହେଉଥିଲା, ଏବେ ବନ୍ଦ ହେଇଯାଇଛି। ବହୁତ ଗରମ ହେଉଛି, ସେଇପାଇଁ ଟିକେ ଫ୍ୟାନ୍ରେ ବସିବା ପାଇଁ ଆସିଲେ। ତଥାପି କୁଆଡ଼େ କିଏ ଚେକିଂର ଆସିବ, କ'ଣ କହିବ, ସେଥିପାଇଁ କିଛି ଖାଲି ଆଖି ପକେଇକି ରଖିଛେ, କିଏ ଆସିବ କି ସେଠୁ। ହାଇ ସାଙ୍ଗମାନେ, ରାତି ଟିକେ ହେଇଗଲା, ଆଖି ଲାଗି ଯାଇଥିଲା। କିଛି ଗୋଟେ ଜଣା ପଡ଼ିଲା ମୋତେ କି ଆମ ଆଗ ଦେଇକି ଗୋଟେ କିଏ ଗଲା ଭଳିଆ। ମୁଁ କିଛି ସ୍ୱତନ୍ତ୍ର ଜାଣିପାରିଲିନି କିଏ ଗଲା, ଚୋର ହଉ, ମୋତେ ଲାଗୁଛି ଚୋର ଭଳିଆ କୋଉଠି ପଶିକି ଗଲା ପୁରା ଦୌଡ଼ିକି ସେ। ମୁଁ ଜାଣିପାରିଲିନି, ଦେଖିବା କ'ଣ ହେଉଛି। ମୁଁ ଏବେ ଶୋଇପଡ଼ିଥିଲି, ଟିକେ ଆଖି ଲାଗି ଯାଇଥିଲା। ଏଇଭଳିଆ ଘଟଣା ହେଲା ମୋ ସାଙ୍ଗରେ। ମୋତେ ଲାଗୁଛି ସେଇଠୁ ହିଁ ଶବ୍ଦ ଆସୁଛି, ସେଇ ଗଛ ମୂଳରୁ। ଦେଖିବା କେଉଁଠୁ ଶବ୍ଦ ଆସୁଛି। ଆମେ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଦେଖେଇବା। ସାଉଣ୍ଡ ଦେଖନ୍ତୁ, ସେ ଘର ପାଖରୁ ଆସୁଛି। ଦେଖାଯାଉ କ'ଣ ଚାଲିଛି। ସେପଟେ କାହାର ଛେଳି ଗୋଟେ ବୋବଉଛି। ଏଇ ଦେଖନ୍ତୁ, ଦେଖନ୍ତୁ, ସେଇ ଘର ଭିତରୁ ହିଁ ସାଉଣ୍ଡଟା ଆସୁଛି। ସେଇ ଘର ଭିତରୁ ସାଉଣ୍ଡଟା ଆସୁଛି ମୋତେ ଲାଗୁଛି। ସେଇଠି ଗୋଟେ କିଏ ଠିଆ ହେଇଥିଲା, ଚୋର ହଉ କି କିବା କିସ ହଉ, ମୁଁ କିଛି ବୁଝିପାରୁନାହିଁ। ଦେଖାଯାଉ। ପୁଣି ମୋ ମିସେସ୍ ଆଜି କହୁଥିଲା, ଆଜି କ'ଣ ଅମାବାସ୍ୟା ରାତି। ଏଇ ତ ବାବା ଭୂତମାନଙ୍କର ଏଇଟା ହେଉଛି ଗ୍ରନ୍ଥାଘର। ଜଣା ପଡ଼ୁନି କିଛି। ମୁଁ ତ କେବେ ଆସିନାହିଁ ଏପଟେ ଲାଇନରେ ନା। ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଠି ତ ମୋତେ ଦେଖାଯାଉଛି କିଏ ଗୋଟେ ଅଛି ଭଳିଆ। ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ, ସେ ଯାହା ହେଉଛି ହେଇଯାଉ, ଆମେ କିଛି ସେଇନା ଡରିବାର ନାହିଁ। ଭୂତ ହେଇଥିଲେ ସିଏ ତା ଜାଗାରେ ଥିବ, ଆମେ ଆମେ ଜାଗାରେ ଅଛେ। ଆମେ ଡ୍ୟୁଟି କରିବା ପାଇଁ ଆସିଛେ। ଆମେ ଥୋଡ଼ି ତାର କ'ଣ କ୍ଷତି କରିଛେ ଯେ ଆମେ ଆମକୁ ସିଏ ଡରେଇବ? କିନ୍ତୁ ଚୋର ହେଲେ କିନ୍ତୁ ଆମେ ତାକୁ ଛାଡ଼ିବୁନି। ଆମେ ତ ତାକୁ ପିଟି ପିଟି ଏଠୁ ହଟେଇବା ପାଇଁ ଆସିବୁ। ଯାହା ହେଉଛି ହଉ, ଦେଖିବା ଆଗକୁ କ'ଣ ହେଉଛି। କିନ୍ତୁ ଶବ୍ଦଟା କିଛି ସମୟ ପରେ ହେଉଥିଲା। ମୁଁ ଯେତେ ଶବ୍ଦ ଆସିଲି ନା, ଶବ୍ଦଟା ବନ୍ଦ ହେଇଗଲା। ତା ମାନେ ମୁଁ ଭାବୁଛି ଚୋର ହେଇଥିଲେ ବି ଏମିତି ଶବ୍ଦ ସିଏ ଲୁଚି ଲୁଚି ପଡ଼ିଥିବ। ମୋତେ ଲାଗୁଛି ଚୋର ଭଳିଆ ହିଁ ଲାଗୁଛି। ଦେଖାଯାଉ ଆଗକୁ କ'ଣ ଘଟୁଛି। ଏବେ ଟାଇମ୍ରେ 2:30 ହେଇଛି ନାଇଟ୍। କିଏ ବି ହେଇପାରେ, ମେ ବି ହେଇପାରେ ଚୋର। ତଥାପି ଦେଖିବା କ'ଣ ହେଉଛି ଆଗକୁ। ଆଉ ସେଥିପାଇଁ ଭାଇଙ୍କୁ ଡାକି ଆଣିଲି। ଇଏ ହେଉଛି ପାଖରେ ଥିଲେ। ସିଏ ଯାଇକି ଡାକିଲା ବି ସିଏ ଆସିକି ବସିଲେ। ଦୁଇ ଜଣ ଯାଇକି ଦେଖିଲେ, କିଛି ଆଉ ସାଉଣ୍ଡ ଆସୁନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମୁଁ ପୁଣି ବସି ଯାଇଥିଲି ସେଠି। ଟୁପୁରି ଟୁପୁରି ବର୍ଷା ହେଉଥିଲା। ସେ ଭାଇ ଆସିଥିଲେ, ପଳେଇଲେନି। କିନ୍ତୁ ମୁଁ ବସିବା ଟାଇମ୍ରେ ପୁଣି ଆୱାଜ ହେଲା। ଆସି ଦେଖେ ତ କିଛି ବି ନୁହେଁ। ତାପରେ ମୋ ମୋବାଇଲରେ ଗୋଟେ ଆପ୍ସ ଅଛି ଗୋଷ୍ଟ ଡିଟେକ୍ଟର, ତାକୁ ଅନ୍ କରି ଦେଖେ ତ ବହୁତ ସାରା ଗୋଷ୍ଟ ଏଠି ଅଛନ୍ତି। ଆପଣ ନିଜେ ଦେଖନ୍ତୁ ନିଜ ଆଖିରେ। ଆଜ୍ଞା, ଦେଖିଲେ ତ, ମୁଁ ବି ଦେଖି କେବେ ବିଶ୍ୱାସ କରିପାରିନଥିଲି। ବହୁତ ଭୟଙ୍କର ରୂପେ ହେଇଛି ଆଜ୍ଞା, ବହୁତ ଭୟଙ୍କର। କେମିତି ଏମିତି ସକାଳଟା ପାଇଯିବ, ମୁଁ କେମିତି ଘରକୁ ଯିମି, ସେଇଟା ହେଉଛି ମୋର ଉପରେ। ଭଲରେ ଭଲରେ ରାତିଟା କଟିଯାଉ। ଭାଇ, ରାତି ଯାଇ ସକାଳ ହେଲା। ସକାଳ ନିନ୍ଦରୁ ଉଠିଲା ବେଳକୁ 6ଟା ହେଲାଣି। ଆମର ଡ୍ୟୁଟି ଟାଇମ୍ ଶେଷ ହେଇକି ଆମେ ଏବେ ଯାଉଛୁ ଘରକୁ। କାଲି ରାତିରେ ଯାହା ଯାହା ହେଇଛି, ବହୁତ ଡର ବି ଲାଗୁଛି। ଆଉ ଏ ଜାଗାକୁ ଯখন ନ ପଡ଼ୁ ମୋର ଆସିବା ପାଇଁ। ଆଜି ମୋ ଟାଇମ୍ ହେଇଗଲା, ମୁଁ ଘରକୁ ଯାଉଛି ଆଜି 6ଟା।